జై జగన్నాథ్ బంధుగణ. అప్పుడు మనకు యూట్యూబ్ ఛానల్లో ఆవిక నూతన వీడియో బ్లాగ్కు స్వాగత్ బంధుగణ. ఆపణమే వర్తమాన దేఖివకు జాఉచంతి పాలా. పూర్వరు ఈ పాలార ప్రథమ భాగ ఆపణమే దేఖిదిలే, వర్తమాన ఇయార ద్వితీయ భాగ ఆపణమే దేఖివకు జాఉచంతి. దేఖంతు పాలా పరివేషణ. జై జగన్నాథ్. ସୁବର୍ଣ୍ଣ ମନ୍ଦିର ଗୋଟିଏ ସରଳ ରେଖାରେ ମନ୍ଦିର ତିନୋଟି ଶୋଭା ପାଉଛି।
ତେଲେ ସୁନ୍ଦର କେମିତି ଦେଖାଯାଉଛି ନା ଅଛତର ମରପତ୍ର ପୁରବେନି ପାର୍ଶ୍ୱେ ସ୍ଥିତ ହୋଇଛି ହେମରଜତେ ବେଲି ମନ୍ଦିର ଅନ୍ୟାନ୍ୟରେ ପ୍ରତିବିମ୍ବ କବିଙ୍କର କଳ୍ପନା କବି କହିଲେ ଯେତେବେଳେ ପୂର୍ବ ପଟରେ ସୂର୍ଯ୍ୟୋଦୟ ହେଉଛନ୍ତି ପ୍ରତିବିମ୍ବ ବୋଲନ୍ତି ପ୍ରତ୍ୟେକ ମନ୍ଦିରରେ ମନ୍ଦିର ଉପରେ ଛାଇ ଗୁଡାକ ପଡୁଛି ଯେତେବେଳେ ଛାଇ ପଡୁଛି ଅନ୍ୟାନ୍ୟରେ ପ୍ରତିବିମ୍ବ ବହିବାରୁ ସେ ଆରମ୍ଭ ଭାଙ୍ଗି ଦେଉଅଛି ଦମ୍ଭ ଦିଶି ସୁନ୍ଦର ସଂସାର ଭିତରେ ଯେତେ ସୁନ୍ଦର ବସ୍ତୁ ଅଛି ସମସ୍ତଙ୍କ ସୁନ୍ଦର ପଣକୁ ସେ ନିନ୍ଦା କରୁଛି କିଏ ନିନ୍ଦା କରୁଛି ନା ଅର୍ଦ୍ଧ ନାରୀ ସ୍ୱର ସଦୃଶ ଅଧ୍ୟାହର ହୁଏ ମଧ୍ୟ ମର୍କତ ବାସ ବୋଲେ ମଝିରେ ଯୋଉ ମର୍କତମଣି ମନ୍ଦିରଟା ରହିଛି ସେ ଏତେ ସୁନ୍ଦର ଦେଖାଯାଉଛି ଯେ ସଂସାରରେ ଯେତେ ସୁନ୍ଦର ବସ୍ତୁ ଅଛି ସମସ୍ତଙ୍କର ଏ ସୁନ୍ଦର ପଣକୁ ଇଏ ପରିହାସ କରୁଛି ତାହେଲେ କେମିତି ଦେଖାଯାଉଛି ନା ଅର୍ଦ୍ଧ ନାରୀ ସ୍ୱର ବୋଲେ ଅର୍ଦ୍ଧାଙ୍ଗ ଦେଖାଯାଉଛି ମା ପାର୍ବତୀଙ୍କର ଗୋଟିଏ ବର୍ଣ୍ଣ ହଉଛି ସୁବର୍ଣ୍ଣ ବର୍ଣ୍ଣ ଜୟତମ ସୁବର୍ଣ୍ଣ ବର୍ଣ୍ଣ ଧ୍ୟାନ ତ୍ରିନେତ୍ରା ଚାରୁହାସିନୀ ତେଣୁ ପାର୍ବତୀଙ୍କର ଗୋଟିଏ ବର୍ଣ୍ଣ ହଉଛି ସୁବର୍ଣ୍ଣ ବର୍ଣ୍ଣ କବିଙ୍କର ତ କଳ୍ପନା ନା କବି କହିଲେ ଯୋଉ ପଟଟା ସୁବର୍ଣ୍ଣ ମନ୍ଦିରର ପ୍ରତିବିମ୍ବ ପଡିଛି ସେ ହଉଛନ୍ତି ମା ପାର୍ବତୀ ଯୋଉ ପଟରେ ରୌପ୍ୟ ମନ୍ଦିରର ପ୍ରତିବିମ୍ବ ପଡିଛି ସେ ହଉଛନ୍ତି ଶିବ କେତୁ ଏବଂ ରାଣୀ ହଉଛନ୍ତି ସୁନୀତି ଅତି ସୌନ୍ଦର୍ଯ୍ୟମୟ ରାଜ୍ୟରେ ଏ ମା କଥା ଉପରେ ଟିକେ ଧ୍ୟାନ ଦିଅ ଆପଣ ମାନଙ୍କ ଉପରେ ଆଧାରିତ ଖାଲି ପାଲା ଦେଖିବାକୁ ଆସି ଆପଣମାନେ ବସି ଗପ ଟପ ହେଲେ ଏ ମା ଏ ପାଲାର କଥା କିଛି ଆପଣମାନେ ବୁଝିପାରିବେନି ସେ ଗୋଟେ ସଉକ ତାଙ୍କ ଜୀବନରେ ପଣ୍ଡିତ ସେଦିନ ବାହାରି ପଡିଛନ୍ତି ରାଜା ଶ୍ରୁତ କେତୁ ଶିକାର କରିବା ପାଇଁ ସବୁଦିନ ଆପଣମାନେ କାର୍ଯ୍ୟରେ ଯାଉଥିବେ ଯୋଉଦିନ ଗୋଟା ଅଶୁଭ ବେଳା ଆପଣମାନଙ୍କର ପଡିଯିବ କିଛି ନା କିଛି ଅଘଟଣ ମୂଷା ଘଟିବ ନାହିଁ ତାହେଲେ ଅଘଟଣ କଣ ଅଶୁଭ ବେଳାଟା ଆପଣମାନେ ଦେଖିଲେ ଆପଣମାନଙ୍କର ଅଶୁଭ ହବ କବି କଣ କହିଲେ ପରିବାର ଭିତରେ ଗୋଟେ କଳହ ସୃଷ୍ଟି ହେଇଗଲା ଭାଇ ଭାଇରେ ହଉ ସ୍ୱାମୀରେ ହଉ ଯାହା ବି ହଉ ବାହାରିଛ ତମର ମା ଅଛି ପଚାରିଦବ ହଠାତ୍ ରେ ଅଖି
କୁଆଡ଼େ ବାହାରିବୁ କି ଯାହାନି ବୋଲି ମନା କରିବ ଜୀବନି ମା ଯୋଉ କଥାଟା ବାରଣ କରିଦେବ ନ ମାନିକି ଗଲେ ବିପଦ ହଁ ମା ଯୋଉଟା ନାହିଁ କରିବ ହଁ ନ ମାନିକି ଯଦି ଆଗକୁ ଯିବ ବିପଦ ଯଦି ଭାରତ ଯାକ କଣ ପୃଥିବୀ ଯାକ ଟୋକା ପୁଅ ଝିଅଙ୍କୁ ଠିଆ କରିକି କହିବା ମା କଥାକୁ ନ ମାନିକି ରହ କେହି ରହିବେନି ମା କଥାକୁ ମାନିକି ରୁହ କେହି ରହିବେନି କାରଣ କେବେ ତ ରହିବେନି ଆପଣ ଦେଖନ୍ତୁ ପୁଅକୁ ଅତର୍ଚ୍ଛା ଧାଡ଼ା କରୁଛି ମା କହିବ ଶୁଭକାମନା ବାହାରିଛନ୍ତି ହଠାତ୍ ଗୋଟେ ବର୍ଷା ସରାଇ ହେଇଗଲା ତାହା ମଧ୍ୟ ଅଶୁଭ ଅକାଳ ବୃଷ୍ଟି ସୁତମୃତ କେବା ଛୁଟିକିଆ ହେଇଥିବ ବା ମୁତିକିଆ ହେଇଥିବ ଶୁଭ କାର୍ଯ୍ୟରେ ଆପଣମାନେ ଯାଇପାରିବେ ନାହିଁ ଗମନମ କାଳେ ମରଣମ ଧୁବସ୍ୟା ଏ ସମୟରେ ଗମନ କଲେ ମରଣର ବାଧା ଆସି ପହଞ୍ଚେ ସେଦିନ ରାଜା ଶିକାର କରିବାକୁ ବାହାରିଛନ୍ତି
ما تقول